ସାଧାରଣତଃ ବର୍ଷା ସମୟରେ ସାତରଙ୍ଗୀ ଇନ୍ଦ୍ରଧନୁ ଦେଖିବାକୁ ମିଳିଥାଏ। ବର୍ଷା ପରେ ବାୟୁରେ ଥିବା ପାଣି ଖରାର ସଂଯୋଗରେ ଆସିଲେ ଇନ୍ଦ୍ରଧନୁ ଦେଖିବାକୁ ମିଳିଥାଏ। ଇନ୍ଦ୍ରଧନୁରେ ଥିବା ସାତଟି ରଙ୍ଗରେ ବାଘ ନିଶ, ନାଲା ଆଦି ସାତଟି ରଙ୍ଗ ସ୍ଥାନ ପାଇଥାଏ। କିନ୍ତୁ ଏଥିରେ ଅନେକ ରଙ୍ଗ ଦେଖିବାକୁ ମିଳିନଥାଏ, ଯେପରିକି କଳା, ଧଳା ଓ ଧୂସର ରଙ୍ଗ ଇତ୍ୟାଦିକୁ ଆମେ କେବେ ବି ଦେଖିବାକୁ ପାଇନଥାନ୍ତି। ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ରଶ୍ମି, ଯାହାକି ବିଭିନ୍ନ ରଙ୍ଗକୁ ନେଇ ତିଆରି ହୋଇଥାଏ, ତାହା ଯେବେ ପାଣି ସଂସ୍ପର୍ଶରେ ଆସେ, ସେଥିରୁ ସାତୋଟି ରଙ୍ଗ ଦୃଶ୍ୟମାନ ହୋଇଥାଏ। ଇନ୍ଦ୍ରଧନୁରେ ଥିବା ସାତୋଟି ରଙ୍ଗର ୱେଭଲେନ୍ଥ ସମାନ ନଥାଏ। ସମୁଦ୍ରର ଲହରୀ ପରି ରଶ୍ମିରେ ମଧ୍ୟ ଲହରୀ ଥାଏ। ପ୍ରତ୍ୟେକ ଲହରୀରେ ଲମ୍ବ, ପ୍ରସ୍ଥ ଅସମାନ ଥାଏ, ଯାହାକୁ ୱେଭଲେନ୍ଥ ବୋଲି କୁହାଯାଏ। ଏହା ଅନୁଯାୟୀ ଇନ୍ଦ୍ରଧନୁରେ ସବୁଠୁ ଛୋଟ ୱେଭଲେନ୍ଥ ଭାୟୋଲେଟ୍ ଥିବାବେଳେ ଲାଲର ୱେଭଲେନ୍ଥ ସବୁଠୁ ବଡ଼ ରହିଥାଏ। ଧଳା ରଙ୍ଗର ରଶ୍ମି ଯେବେ ପାଣି ବୁନ୍ଦାର ସଂସ୍ପର୍ଶରେ ଆସି ପ୍ରତିଫଳିତ ହୋଇ ସାତୋଟି ରଙ୍ଗରେ ବିଭାଜିତ ହୋଇଥାଏ, ଯେପରିକି ଲାଲ, ସବୁଜ, ନାରଙ୍ଗୀ, ବାଇଗଣୀ ଇତ୍ୟାଦି। ତେବେ ସବୁଜ ଓ ଲାଲ ମିଶି ବ୍ରାଉନ୍ ରଙ୍ଗ ହୋଇଥାଏ। କିନ୍ତୁ ଏହି ଦୁଇଟି ରଙ୍ଗ ଇନ୍ଦ୍ରଧନୁରେ ବହୁତ ବ୍ୟବଧାନରେ ଅଛନ୍ତି। ସେଥିପାଇଁ ଇନ୍ଦ୍ରଧନୁରେ ଧୂସର ରଙ୍ଗ ଦେଖିବାକୁ ମିଳିନଥାଏ। ସେହିପରି କଳା ରଙ୍ଗ ଅନ୍ଧକାରର ପ୍ରତୀକ। ଅନ୍ଧକାରରେ ହିଁ କଳା ରଙ୍ଗ ଦେଖିବାକୁ ମିଳେ। କିନ୍ତୁ ଇନ୍ଦ୍ରଧନୁ ବିନା ଆଲୋକର ସୃଷ୍ଟି ହେବା ଅସମ୍ଭବ। ତେଣୁ କଳା ରଙ୍ଗ ମଧ୍ୟ ଇନ୍ଦ୍ରଧନୁରେ ଦେଖିବାକୁ ମିଳେ ନାହିଁ। ଏହା ବ୍ୟତୀତ ଧଳା ରଙ୍ଗ ସୂର୍ଯ୍ୟଙ୍କ ରଶ୍ମି ଅଟେ, ଯାହା ପାଣି ସଂସ୍ପର୍ଶରେ ଆସି ସାତୋଟି ରଙ୍ଗ ଅର୍ଥାତ୍ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ସେଥିପାଇଁ ଇନ୍ଦ୍ରଧନୁରେ କଳା, ଧଳା ଓ ଧୂସର ରଙ୍ଗ ଦେଖିବାକୁ ମିଳିନଥାଏ। ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।